ହ୍ୟାଲୋ ଗାଇସ୍, ସନ୍ଧ୍ୟାବେଳେ ଆଜି ଜିମ୍ ବାହାରିଲା ବେଳକୁ ବାହାରେ ହେଉଥିଲା ବର୍ଷା। କିନ୍ତୁ ମୁଁ ଶପଥ ନେଇଥିଲି, ବର୍ଷା, ଝଡ଼, ତୋଫାନ, ସୁନାମି ଆସିଗଲେ ବି ମୁଁ ପହଁରିକି ଜିମ୍ ପଳେଇବି। ଜିମ୍ରେ ପହଞ୍ଚିକି ମୁଁ ଷ୍ଟାର୍ଟ କଲି ୱାର୍ମ ଅପ୍। ୱାର୍ମ ଅପ୍ କରିସାରିଲା ପରେ ଟ୍ରେନରକୁ ପଚାରିଲି, ଆଜି କ'ଣ ଏକ୍ସରସାଇଜ୍ କରିବା? ସେ କହିଲେ, ଆଜି କରିବା ସୋଲ୍ଡର ୱାର୍କଆଉଟ୍। ସୋଲ୍ଡର ପ୍ରଥମ ୱାର୍କଆଉଟ୍ଟି ଥିଲା ବାର୍ବଲ ପ୍ରେସ୍। ବାର୍ବଲ ପ୍ରେସ୍ର ମୁଁ ଲଗେଇଲି ଚାରୋଟି ସେଟ୍ ଏବଂ 15ଟି ରେପୁଟେସନ୍ ପ୍ରତି ସେଟ୍ରେ। ଦ୍ୱିତୀୟ ଏକ୍ସରସାଇଜ୍ଟି ଥିଲା ଡମ୍ବଲ ପ୍ରେସ୍। ତୃତୀୟ ଏକ୍ସରସାଇଜ୍ଟି ଥିଲା ପୁଲି। ଚତୁର୍ଥ ଏକ୍ସରସାଇଜ୍ ଥିଲା ୱାନ୍ ଆର୍ମ ଡମ୍ବଲ ପ୍ରେସ୍। ପଞ୍ଚମ ଏକ୍ସରସାଇଜ୍ଟି ଥିଲା ବାର୍ବଲ ଫ୍ରଣ୍ଟ ରେଜ୍। ଷଷ୍ଠ ଏକ୍ସରସାଇଜ୍ଟି ଥିଲା ଅପସିଫ୍ଟ ରୋ ଏବଂ ସପ୍ତମ ଏକ୍ସରସାଇଜ୍ଟି ଥିଲା ଡମ୍ବଲ ଶ୍ରଗ୍। ଏତିକି କରୁ କରୁ ମୋର ଚୋପା ବାହାରିଗଲା। ତାପରେ ଟ୍ରେନର ଆସି କହିଲେ, ଏବେ କରିବା ପାଇଁ ପଡ଼ିବ ଲୋୟର ବ୍ୟାକ୍। ତେଣୁ ଆପଣ ଦେଖିପାରୁଥିବେ, ଏବେ ମୁଁ କରୁଛି ଲୋୟର ବ୍ୟାକ୍ର ଏକ୍ସରସାଇଜ୍ ଗୁଡ଼ିକ। ଲୋୟର ବ୍ୟାକ୍ କରିସାରିଲା ପରେ ମୁଁ କଲି କାର୍ଡ଼ିଓ। କାର୍ଡ଼ିଓ କରିସାରିଲା ପରେ ଝାଳ ନାଳ ଆଣ୍ଠିଏ ହେଇ ଘରକୁ ଫେରିଲି।